ନଭେମ୍ବର ଏକରୁ ମଣ୍ଡି ଆରମ୍ଭ ହେବା କଥା, ଅକ୍ଟୋବର ମାସରେ ଡିଏଲପିସି ମିଟିଂ ସରିବା କଥା, କିନ୍ତୁ ଡିଏଲପିସି ମିଟିଂକୁ ଡକାଗଲା 14 ତାରିଖ। ବାରମ୍ବାର ଆମେ ଯୋଗାଯୋଗ ବି କରିଥିଲୁ, ଜିଲ୍ଲାପାଳଙ୍କୁ ଅନୁରୋଧ ବି କରିଥିଲୁ, ମିଟିଂ ଡକା ହେଲା ଡେରିରେ। ଏବଂ ମିଟିଂରେ ଜିଲ୍ଲାପାଳ ଠାରୁ ନେଇକରି ଆମର ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ମତ ଥିଲା ଯେ ଡିସେମ୍ବର 1ରେ ମଣ୍ଡି ଖୋଲିବା। ଆମେ ଆମର ଆଉ ଜଣେ ଚାଷୀ ଭାଇ ମନୋଜ ସାହୁ, ମୁଁ, ଆମେ 2 ଜଣ ପ୍ରତିନିଧି ବସିଥିଲୁ ଏବଂ ନିଷ୍ପତ୍ତି ନେଲେ 27 ନଭେମ୍ବର ଖୋଲିବା। ବାର୍ଗେନିଂ କଲେ ଆମର ସାଙ୍ଗରେ, ଆମେ ବାରମ୍ବାର କହିଲୁ ଯେ କମ୍ ସେ କମ୍ ନଭେମ୍ବର, ଆଜି 14ରେ ମିଟିଂ କଲେ ଆପଣ 20ରେ ଖୋଲନ୍ତୁ। ନଭେମ୍ବର 20 ପାଇଁ ବି ସେମାନେ ରାଜି ହେଲେ ନାହିଁ। ସେମାନେ କହିଲେ ଯେ ଆମକୁ କମ୍ ସେ କମ୍ 8-10 ଦିନ ଦରକାର ପଡ଼ିବ, ମଣ୍ଡି ଖୋଲିବା ପାଇଁ ପ୍ରସ୍ତୁତି ଦରକାର। ମାନେ ପ୍ରଶାସନ ଧାନ ଚାଷୀର କିଣିବା ପାଇଁ ପ୍ରସ୍ତୁତ ବି ନାହିଁ ବର୍ତ୍ତମାନ, ତା'ର ଯେଉଁ ପୂର୍ବ ପ୍ରସ୍ତୁତି କରିବା କଥା, ପୂର୍ବ ପ୍ରସ୍ତୁତି ବି ପ୍ରଶାସନ ପାଖରେ ବୋଧେ ନାହିଁ, ଯେଉଁଥିପାଇଁ ସେମାନେ ଆହୁରି 10 ଦିନ ଟାଇମ୍ ମାଗିଲେ। ଏବଂ 21, 22, 23 ଏମିତି କରି ଆମକୁ ଲାଷ୍ଟରେ 24 ତାରିଖ ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ନେଲେ। ଆଉ ଏ ଡିଏଲପିସି ମିଟିଂର ନାଁରେ ଇଏ ସରକାର ଗୋଟେ ପ୍ରହସନ କରୁଛି, ଧାନ କିଣା ପ୍ରହସନ, ଗୋଟେ ଔପଚାରିକତା ପୂରଣ ପାଇଁ ଡିଏଲପିସି ମିଟିଂ ହେଉଛି। ଏହା ପୂର୍ବରୁ ବି ଯେତେ ଡିଏଲପିସି ମିଟିଂ ହେଇଛି ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କନ୍ଦା ହୁଏ, ପ୍ରଶାସନ ଠାରୁ ନେଇକରି ମନ୍ତ୍ରୀ ପର୍ଯ୍ୟନ୍ତ। ଯେହେତୁ ନୂଆପଡ଼ା ଜିଲ୍ଲା ଏଟା କୋଷ୍ଟାଲ ବେଲ୍ଟ ନୁହେଁ, ଏଠି ଡିପ୍ ଲ୍ୟାଣ୍ଡ ନାହିଁ, ଏଠି 130-150 ଦିନିଆ ଧାନ ଚାଷ କରୁନାହାନ୍ତି, ଏଠି 90 ଦିନରୁ 120 ଦିନିଆ ଧାନ ଚାଷ କରୁଛନ୍ତି ଚାଷୀ। ତେଣୁ 90 ଦିନିଆ ଧାନ ଯେଉଁମାନେ ଚାଷ କରିଥିଲେ, ନୂଆପଡ଼ା ଜିଲ୍ଲାଟା ଅପ୍ ଲ୍ୟାଣ୍ଡ ଆଉ ମିଡିଲ୍ ଲ୍ୟାଣ୍ଡରେ ଭରପୁର ଅଛି, ତେଣୁ ପ୍ରାୟ ନୂଆପଡ଼ା ଜିଲ୍ଲାର 75-80% ଧାନ ଅମଳ ସରିଗଲାଣି କହିଲେ ଚଳେ, କେବଳ ଡିପ୍ ଲ୍ୟାଣ୍ଡରେ ଅଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।